ଦ୍ୱାରସ୍ଥ ଦେଖାଇଲେ 5G ସଚିବ ଭିକେ ପାଣ୍ଡିଆନ୍ କାଳୀ ଫୋପାଡ଼ି ଗିରଫ ଭାସ୍କର ସାହୁଙ୍କୁ ଛାଡ଼ିବାକୁ ଦେଲେ ନିର୍ଦ୍ଦେଶ ଘଟଣା ପାଇଁ ଅନୁତପ୍ତ କହିଲେ ଭାସ୍କର ରାଜନୀତି ନ କରିବାକୁ କଲେ ଅପିଲ ସେପଟେ ଆଜି ଝାରସୁଗୁଡ଼ା ଯାଇ ଜିଲ୍ଲା ବିକାଶର ସମୀକ୍ଷା କରିଛନ୍ତି ଭିକେ ପାଣ୍ଡିଆନ୍ କ'ଣ ପିଆଜ ଉପରେ ରପ୍ତାନୀ କଟକଣା ଦରରେ ଆଣିବ ସ୍ଥିରତା କେନ୍ଦ୍ର କଷିଛି 40% କର ଗ୍ରାହକ ବ୍ୟବସାୟୀ କଲେ ସ୍ୱାଗତ କହିଲେ ସେପ୍ଟେମ୍ବରରୁ ନଭେମ୍ବର ଅଭାବୀ ସମୟରେ କନ୍ଦାଇବନି କାନ୍ଦା ପଙ୍ଗଙ୍ଗ ଲେକ୍ ପାଖରେ ରାଜୀବ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାହୁଲ କେନ୍ଦ୍ରକୁ କଲେ ଆକ୍ଷେପ କହିଲେ ଚୀନ ଭାରତର ବହୁ ଅଞ୍ଚଳ ମାଡ଼ି ବସିଥିଲେ ବି ଲୁଚାଉଛନ୍ତି କେନ୍ଦ୍ର ସରକାର ଜ୍ୟୋତିରାଦିତ୍ୟ କହିଲେ କଂଗ୍ରେସ ସମୟରେ କେତେ ଅଞ୍ଚଳ ଚୀନ ମାଡ଼ି ବସିଥିଲା ଜଣାନ୍ତୁ ରାହୁଲ